ଜାଣେ ନା କାହିଁକି କେଜାଣି, ତାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରେ ନା। ଘର ଭିତରେ ତାକୁ ଯଦି କେବେ ଦେଖିବାକୁ ନ ପାଏ, ମୋ ଛାତି ଭିତରେ କାହିଁକି କେଜାଣି କେମିତି ଗୋଟେ ଅଲଗା ଅନୁଭବ ହୁଏ, ସତେ ଯେମିତି ମୋ ନିଶ୍ୱାସଟା ବନ୍ଦ ହୋଇଯାଇଛି। କାହିଁକି କେଜାଣି ମୋତେ ଭୋକ ଲାଗିବା ଆଗରୁ ତାକୁ ଜଣା ପଡ଼ିଯାଏ। ମୋ ମିଛ ଓଠର ହସକୁ ଆଉ କେହି ଜାଣିପାରନ୍ତୁ ବା ନାହିଁ, କିନ୍ତୁ ସେ ଜାଣିନିଏ। ଦୂରରେ ଥିଲେ ବି ସେ ମୋ ମନ କଥା ଜାଣିପାରେ। ହଁ ଆଜ୍ଞା, ମୁଁ ଆଉ କାହା କଥା କହୁନାହିଁ, ସେ ମା କଥା କହୁଛି। ମା ବିଷୟରେ ବା କ'ଣ କହିବି? ସେ ତ ଏମିତି ଏକ ମଣିଷ ଯାହାଙ୍କ ପାଇଁ ଆଜି ମୁଁ ଆପଣମାନଙ୍କୁ କିଛି କହିପାରୁଛି ଆଉ କିଛି ଲେଖିପାରୁଛି। ମା ତ ଏମିତି ଏକ ମଣିଷ ଯିଏକି ତା ସନ୍ତାନ ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦିଏ। ଦୁନିଆକୁ ଆସିବା ଆଗରୁ ଯଦି କେହି ଆମକୁ ଜାଣିଥାଏ, ତାହେଲେ ସେ ହେଉଛି ମା। ଛୋଟ ଭୁଲଠୁ ନେଇ ବଡ଼ ଭୁଲ ପର୍ଯ୍ୟନ୍ତ ଯିଏ ଆମର ସବୁ ଭୁଲକୁ ହସି ହସି କ୍ଷମା କରିଦିଏ, ସେ ହେଉଛି ମା। ନିଜ ଭୋକକୁ ମାରିଦେଇ ଯିଏ ଆମ ପେଟ କଥା ଚିନ୍ତା କରେ, ସିଏ ହେଉଛି ମା। ମା ଏମିତି ଏକ ଶବ୍ଦ, ଆମେ ତାକୁ ଯେଉଁଠି ବି ରଖିବା ସେ ଜାଗା ସୁନ୍ଦର ଲାଗିବ। ଶେଷରେ ଏତିକି କହିବି, ଜୀବନରେ ସବୁ କିଛି କରିବ, କିନ୍ତୁ ତୁମକୁ ଜନ୍ମ ଦେଇଥିବା ସେଇ ଚଳନ୍ତି ଠାକୁରଙ୍କ ଆଖିରେ କେବେ ଲୁହ ଦେବ ନାହିଁ। କାହିଁକି ନା ଗୋଟେ ମାଆର ଆଖିର ଲୁହରେ ଏ ସାରା ସଂସାର ବି ଧ୍ୱଂସ ହୋଇପାରେ।